ଏହା ପ୍ରଥମ ଥର ହୋଇନି ତେବେ ଏଥରର କାହାଣୀ ଅଲଗା କାରଣ ଏହା ସହ ଯୋଡ଼ି ରହିଛି ଫିଲ୍ମ ଏଣ୍ଟରଟେନମେଣ୍ଟ ତା ସହିତ ରେକର୍ଡ ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରିର ରେକର୍ଡ ମେକର୍ ମୁଭି ବାହୁବଲି 2 ସହ ଯୋଡ଼ି ହୋଇ ରହିଥିବା ଏକ ପ୍ରତିଭାବାନ ବ୍ୟକ୍ତିଙ୍କୁ ଆଜି ଭେଟିବା ଆଜିର ଆମ ଦ୍ୱିତୀୟ ସେଗମେଣ୍ଟରେ ଆଜି ପୁଣି ଥରେ ଦର୍ଶକ ମନେ ପକାଉଛନ୍ତି ଏହି ହିଷ୍ଟ୍ରି ମେକର ମୁଭିକୁ ଯେମିତିକି ଆପଣମାନେ ଜାଣିଛନ୍ତି ବାହୁବଲି ମୁଭିର ଅପାର ସଫଳତା ପରେ ରିଲିଜ ହୋଇଥିଲା ମୁଭି ବାହୁବଲି 2 ଆଉ ଏହାର ସିକ୍ୱେଲ ରିଲିଜ ହେବା ପୂର୍ବରୁ ମୁଭିର କରାଯାଇଥିଲା ଜୋରଦାର ପ୍ରମୋସନ ମୁଭିକୁ ନେଇ ଅନେକ ପ୍ରଶ୍ନ ଦର୍ଶକଙ୍କ ମଧ୍ୟରେ ମୁଭିର ରିଲିଜ ପୂର୍ବରୁ ଥିଲା ଯାହାକୁ ଅଧିକରୁ ଅଧିକ ପ୍ରମୋଟ କରାଗଲା ଫେସବୁକ୍ ଇନ୍ଷ୍ଟାଗ୍ରାମ ଓ ଟ୍ୱିଟରରେ ଦେଖିବାକୁ ମିଳିଲା ମୁଭି ସହ ଯୋଡ଼ି ହୋଇ ରହିଥିବା ଅନେକ ଚର୍ଚ୍ଚା ଏକ ପ୍ରକାର ବାହୁବଲି 2ର କ୍ରେଜ ସାରା ବିଶ୍ୱରେ ଦେଖିବାକୁ ମିଳିଥିଲା ଅଗଣିତ ଜୋକ୍ସ ଓ ଏହି ଗୋଟିଏ ପ୍ରଶ୍ନ ସହ ଫାଇନାଲି ରିଲିଜ ହୋଇଥିଲା ମୁଭି ବାହୁବଲି ଦ କନ୍ଫ୍ୟୁଜନ୍ ଆମକୁ ଇନିସିଆଲି 5ଟା ଖାଲି ପୋଷ୍ଟର ମିଳିଥିଲା ଯୋଉଟାକି ପ୍ରଡକ୍ସନ ଟିମ୍ ତିଆରି କରିଥିଲେ ସେମାନଙ୍କ ଥ୍ରୁ ମିଳିଥିଲା ବଟ୍ ଆମେ ଟ୍ରେଲରରୁ ଅଲଗା ଅଲଗା ଇମେଜ୍ ଗୁଡ଼ାକ ନେଇକି ତାକୁ ଗ୍ରାଫିକାଲ ୱେରେ ଆମେ ପ୍ରେଜେଣ୍ଟେସନ ମାନେ ପ୍ରେଜେଣ୍ଟ କରିଥିଲୁ ସେଇଟା ଗୋଟେ ମାନେ ଭଲ ଏକ୍ସପିରିଏନ୍ସ ଟେ ଆମର ଥିଲା ବାହୁବଲି 2 ମୁଭିର ସଫଳତା ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରି ଏକ ନୂଆ ମୋଡ଼ ଆଣିଥିଲା ଆଉ ଏହି ସଫଳତାରେ ଅଳ୍ପ ବହୁତ ସାମିଲ ହୋଇଥିଲେ ସଞ୍ଜତ ମଧ୍ୟ ଯାହାଙ୍କ କାମକୁ ବାହୁବଲି 2 ମୁଭି ପାଇଁ ବହୁତ ପ୍ରଶଂସା ମିଳିଥିଲା ସଞ୍ଜତ ଯିଏ ଓଡ଼ିଶାର ପୁଅ ଯାହାଙ୍କ ମନରେ କିଛି ଭିନ୍ନ କରିବାର ଇଚ୍ଛା ପିଲାବେଳୁ ହିଁ ଥିଲା ଆଉ ଏଥିପାଇଁ ସଞ୍ଜତ ମୁହାଇଲେ ତାଙ୍କ ଡ୍ରିମ୍ ଦୁନିଆକୁ ଚାହୁଁଛନ୍ତି ନିଜ ବିଷୟରେ ସଞ୍ଜତ କ'ଣ କହୁଛନ୍ତି ଟିକେ ଶୁଣିବା ଦିନରୁ ମୋର ଗୋଟେ କ୍ରିଏଟିଭିଟି ଲାଇନ୍ ଉପରେ ବେଶୀ ମୋର ଇଣ୍ଟରେଷ୍ଟ ଥିଲା ମାନେ ପେଣ୍ଟିଂ ଗୀତ ଆର୍ଟ ଆଣ୍ଡ କଲଚର ଆଉ ସେଇ ଲାଇନ୍ ଦେଇକି ଯିବି ବୋଲି ଭାବିଥିଲି ଆଉ ମୋ ଗ୍ରାଜୁଏସନ୍ ପରେ ମୁଁ NIT ଟ୍ରାଏ କଲି ଫ୍ୟାସନ୍ ଡିଜାଇନ୍ ସେଇଟା ହେଲାନି ବଟ୍ IIT ମୁଁ ମାନେ ଟେକ୍ସଟାଇଲ୍ ଡିଜାଇନ୍ କରିକି ସମୟରେ ମୁଁ ତାମାନେ ଚାହୁଁଥିଲି କେମିତି ମୋର ସେ କଳାଟା ମାନେ ବାହାରକି ଆସିପାରିବ ଆଉ ତା ଉପରେ ମୁଁ କିଛି କରିପାରିବି କିନ୍ତୁ କାଳକ୍ରମେ ସେଇଟା ଦେଖିଲି ଧୀରେ ଧୀରେ ମାନେ ଟେକ୍ସଟାଇଲ୍ ଡିଜାଇନ୍ଟା କମ୍ପ୍ୟୁଟର ଗ୍ରାଫିକ୍ସ ଏରିଆକୁ ଯାଉଛି ଆଣ୍ଡ ସୋ ମେନି ଅଟୋମେଟାଇଜେସନ୍ ଆର୍ ହ୍ୟାପନିଂ ତ ସେଇଠୁ ମୁଁ ଚେଞ୍ଜ କଲି 1999 ଆସିକି ବାଙ୍ଗାଲୋରରେ ଗ୍ରାଫିକ୍ସ ଆଉ ତା ୱାର୍ଲଡକୁ ଯିବା ପାଇଁ ତାକୁ ମତେ କିଛି କଣ୍ଟାକ୍ଟ ମିଳେ ଏପର୍ଯ୍ୟନ୍ତ ସେମିତି କିଛି ମିଳିନି ତାକୁ ମିଳିଲେ କରିହବ ସେଟା କିନ୍ତୁ ଧୀରେ ଧୀରେ ହେଇପାରିବ ଏମିତି ନାହିଁ ଯେ ଓଲିଉଡ କିଛି ନାହିଁ ମାନେ କେନ୍ ବି ଡନ୍ ଖାଲି ଟିକେ କ୍ରିଏଟିଭିଟି ଆଉ ଟିକେ ବ୍ରଶଅପ୍ କରିବାକୁ ପଡିବ ମାନେ ଓଡ଼ିଶା ଇଣ୍ଡଷ୍ଟ୍ରିରୁ ସଞ୍ଜତଙ୍କ ଆଗାମୀ କ୍ୟାରିୟର ମଧ୍ୟ ବାହୁବଲି ଭଳି ସଫଳ ହେଉ ଏହା ହିଁ ବଲିଉଡ୍ରେ ବି ଚାହାନ୍ତି ଫ୍ରେଣ୍ଡ୍ସ ଏବେ